ସେଦିନ ରାତିର ଛାତି ଥରା କାହାଣୀ ବଖାଣିଲେ ଡ୍ରାଇଭର। ହଁ ଆଜ୍ଞା, ରାଣୀ ପଣ୍ଡାଙ୍କ ଡ୍ରାଇଭର କହୁଛନ୍ତି ଯେ କିଭଳି ଥିଲା ସେଦିନର ଦୃଶ୍ୟ। ନିଜ ଆଖି ଆଗରେ ଦେଖୁ ଦେଖୁ ପଲ୍ସର ବାଇକ୍ଟି ଆସି ପିଟି ହୋଇଗଲା କାର୍‌ରେ, ଆଉ କ୍ଷଣକ ଭିତରେ ଆଖି ଲିଭିଗଲା। ଆଉ ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ି ହୋଇ ବାଇକ୍ ଆରୋହୀ ଜଣକ ପଡ଼ିଛନ୍ତି। ଯୁବକ ଜଣକ ଛିଟିକି ଯାଇ ପଡ଼ିଛନ୍ତି, ଆଉ ସେପଟେ ବାଇକ୍ଟି ପୁରା ଚୁରମାର ହୋଇଯାଇଛି, ଆଉ କାର୍ର ସାମ୍ନା ପଟୁ ପୁରା ଭାଙ୍ଗି ଯାଇଥିଲା। ରାଣୀ ମ୍ୟାଡ଼ାମଙ୍କ ଡ୍ରାଇଭର କାଲି ସାର୍ ଭୁବନେଶ୍ୱର ଭୋଜି ଖାଇକି ଯାତ୍ରା ସାତ ମାଇଲ ଯାତ୍ରା ମ୍ୟାଡ଼ାମଙ୍କ ଥିଲା, ଆମେ ଯାତ୍ରା ପାଖକୁ ଫେରୁଥିଲୁ, ଫେରିଲାବେଳେ ରାତିରେ ସେ ଡାହାଣ ମୁଇଁ ନା କ'ଣ ସେ ଠାକୁରାଣୀ ଅଛନ୍ତି ଡାଳଖାଇ ଠାକୁରାଣୀ, ସେ ଡାଳଖାଇ ଠାକୁରାଣୀ ପାଖରେ ଗୋଟେ ସାମ୍ନା ପଟୁ ଗୋଟେ ବହୁତ ସ୍ପିଡ଼ରେ ବାଇକ୍ ଆସି ଆମ ମାଡ଼ କଲା। ତେବେ ରାଣୀ ପଣ୍ଡାଙ୍କ ଡ୍ରାଇଭର କହିଛନ୍ତି କାର୍ଟି ବିଶେଷ ସ୍ପିଡ୍ ନଥିଲା, 50-60 ସ୍ପିଡ଼ରେ ଯାଉଥିଲା କାର୍ଟି, କିନ୍ତୁ ବାଇକ୍ ଚଲାଉଥିବା ଯୁବକ ସୁକାନ୍ତ ବେହେରା ଅତି ସ୍ପିଡ଼ରେ ଆସି କୁଆଡ଼େ କାର୍ଟିକୁ ପିଟି ଦେଇଥିଲେ। ତା ପୂର୍ବରୁ ରାଣୀ ପଣ୍ଡାଙ୍କ ଡ୍ରାଇଭର କୁଆଡ଼େ ବ୍ରେକ୍ ମଧ୍ୟ ମାରିଥିଲେ, ଆଉ କାର୍ଟିକୁ ନିୟନ୍ତ୍ରଣ ଭିତରକୁ ଆଣିସାରିଥିଲେ, କିନ୍ତୁ ବାଇକ୍ଟି ଆସି ପିଟି ହୋଇଯାଇଥିଲା, ଯାହାଫଳରେ ସବୁକିଛି ଗୋଟିଏ କ୍ଷଣରେ ବୋମା ଫୁଟିଲା ପରି ଶବ୍ଦ ହୋଇଥିଲା। ଆଉ କାର୍ରେ ଲାଗିଥିବା 2 ଏୟାର ବେଲୁନ୍ ମଧ୍ୟ ଖୋଲି ଯାଇଥିଲା, ଆଉ ସେଥିରେ ସୁରକ୍ଷିତ ଭାବେ ଜୀବନ ବଞ୍ଚିଯାଇଥିଲା ରାଣୀ ପଣ୍ଡାଙ୍କର ଆଉ ଡ୍ରାଇଭରର। ତେବେ ଡ୍ରାଇଭର କହିବା ଅନୁସାରେ ରାଣୀ ପଣ୍ଡାଙ୍କ ଛାତିରେ ଆଘାତ ଲାଗିବା ସହିତ ଡ୍ରାଇଭରଙ୍କର ମଧ୍ୟ ଛାତିରେ ଆଘାତ ଲାଗିଛି, କିନ୍ତୁ ସେପଟେ ପଲ୍ସର ବାଇକ୍ ଚଲାଉଥିବା ସୁକାନ୍ତ ବେହେରାଙ୍କ ଜୀବନ ଚାଲିଗଲା। ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ, ଆଉ ସେଠୁ ସଙ୍ଗେ ସଙ୍ଗେ ତାଙ୍କୁ ଆଠଗଡ଼ର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଜୀବନ ବଞ୍ଚିପାରିଲାନି, ଚାଲିଗଲା ଜୀବନ। ଆଉ ଏବେ ଛଟପଟ ହୋଇ ସୁକାନ୍ତଙ୍କ ମା ଏପଟେ କାନ୍ଦୁଛନ୍ତି। ତେବେ ରାଣୀ ପଣ୍ଡାଙ୍କ ଡ୍ରାଇଭର କହିଛନ୍ତି ଗୋଟି ଗୋଟି ଘଟଣାର କାହାଣୀ କିଭଳି ଥିଲା ସେଦିନ ରାତି। ହଠାତ୍ ଭୋଜି ଖାଇ ଖୁସିରେ ଫେରୁଥିଲେ, ଆଉ ଏଭଳି ଦୁର୍ଘଟଣା ଘଟିଲା, କିଏ ବି ଆଶା କରିନଥିଲେ ଏଭଳି ଅଘଟଣଟେ ଘଟିଯିବ, ଆଉ ଜୀବନ ଗୋଟେ ଚାଲିଯିବ। ଏବେ ଶୁଣିବାକୁ ମିଳୁଛି କୁଆଡ଼େ ଏବେ ରାଣୀ ପଣ୍ଡା ସୁକାନ୍ତଙ୍କ ପରିବାରକୁ କିଛି ସହଯୋଗ କରୁଛନ୍ତି, ଆଗକୁ ମଧ୍ୟ ସାହାଯ୍ୟ କରିବାକୁ କଥା ଦେଇଛନ୍ତି। ସୁକାନ୍ତ ଚାଲିଗଲା ପରେ ତାଙ୍କ ପରିବାର ଏବେ କେମିତି ଚଳୁଛି, କାରଣ ଆପଣ ଦେଖିପାରୁଥିବେ ମାଆର ଆଖିରୁ ଲୁହ ଶୁଖୁନି, ହଠାତ୍ ପୁଅ ଏଭଳି ଚାଲିଯିବା ସହିପାରୁନି। ମା ମରିଗଲା ପରେ ଆମ ଦୁଇଟା ବେଲୁନ୍ ବାହାରି ପଡ଼ିଥିଲା, ଆଉ ଆମେ ଅଳ୍ପ ଭର୍ତ୍ତି ହୋଇଛି, ମୋ ଛାତି ମାଡ଼ ହୋଇଛି, ମ୍ୟାଡ଼ାମଙ୍କର ବି ଛାତି ମାଡ଼ ହୋଇଛି, ମୁହଁ ମାଡ଼ ହୋଇଛି। ତାପରେ ସେଠି 8 ପୋଲିସ ଯାଇକି ଆମକୁ ସୁରକ୍ଷିତ ଭାବରେ ଆଣିକି ଥାନାରେ ପହଞ୍ଚାଇଦେଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।